ଉଜ୍ଜୈନ ଯଦି ଯାଉଛନ୍ତି, ଏ ଜାଗାକୁ ଯିବାକୁ ଜମା ବି ଭୁଲିବେ। ଭିଡ଼ିଓ ଭଲ ଲାଗିଲେ ଲାଷ୍ଟ ଯାକେ ସିଓର ଦେଖିବେ। ତ ସକାଳୁ ସକାଳୁ ମହାକାଳର ଦର୍ଶନ ସାରି ଦେଇକି ଆପଣ ଗଡ଼କଲିକା ମନ୍ଦିର ପଳେଇବେ। ବାହାରେ ଇ ରିକ୍ସା ମିଳିଯିବ। ତାକୁ 450, 500 ବାର୍ଗେନିଂ କରିଦେବେ। ସେ ଆପଣଙ୍କୁ 3-4 ଘଣ୍ଟାରେ ଗଡ଼କଲିକା ମନ୍ଦିର, ସନ୍ଦୀପନୀ ଆଶ୍ରମ ବି ବୁଲେଇ ଦେବେ, ଯୋଉଟା କୃଷ୍ଣ ସୁଦାମାଙ୍କର ପାଠାଗାର ଥିଲା। ଗଡ଼କଲିକା ମନ୍ଦିରରେ କାନ୍ଥରେ ସମସ୍ତେ ତାଙ୍କର ମନସ୍କାମନା ଲେଖିଥାନ୍ତି। ଦେଖନ୍ତୁ କେମିତି ଓଡ଼ିଆରେ ଲେଖା ହେଇଛି। ମତେ ସବୁଠୁ ବେଶୀ କୃଷ୍ଣ ସୁଦାମାଙ୍କର ପାଠଶାଳାଟା ଭଲ ଲାଗିଥିଲା, କାରଣ ମୁଁ କୃଷ୍ଣଙ୍କର ବହୁତ ବଡ଼ ଭକ୍ତ। ସେଠି ଯାଇ ମୋତେ ଏତେ ଶାନ୍ତି ଲାଗିଥିଲା ନା, ମୁଁ କହିପାରିବିନି। ତାପରେ ଆପଣ ଦେଖିବେ ଗଣେଶଜୀଙ୍କ ମନ୍ଦିର। ଗଣେଶଜୀଙ୍କ ମନ୍ଦିର ବି ଆପଣ ବହୁତ ଭଲ ଲାଗିବ। ତାପରେ ଆପଣ ଯିବେ ମଙ୍ଗଳନାଥ ମନ୍ଦିର। ମଙ୍ଗଳନାଥ ମାନେ ମଙ୍ଗଳଙ୍କ ଗ୍ରହଙ୍କ ଉପରେ ସେଇ ମନ୍ଦିରଟା ହେଇଛି। ସେଠି ସମସ୍ତେ ଯାଇକି ପୂଜା ପାଠ କରିଥାନ୍ତି। ଏତିକି ଥାଇକି ଆମର ସେଦିନ ବୁଲାବୁଲି ବହୁତ ଭଲସେ ହେଇଯାଇଥିଲା। କୃଷ୍ଣ ଭଗବାନ ଆଉ ସୁଦାମା ଦି ଜଣ ଯାକ ସନ୍ଦୀପନୀ ଋଷିଙ୍କ ପାଖରେ ଏଠି ତାଙ୍କର ଗୁରୁକୁଳ ସାରିଥିଲେ। ତ ଏଇ ଜାଗାଟା ବହୁତ ପବିତ୍ର। ଆଉ ଏଇ ମାଟିଟା ହିଁ ଆପଣ ଛୁଇଁ ଦେଲେ ନା, ଆପଣଙ୍କୁ ଏତେ ଶାନ୍ତି ଲାଗିବ ମନରୁ, ମାନେ ବିଶ୍ୱାସ କରିହେବନି। ଆପଣ ଯେମିତି ଯାହା ହେଲେ ବି ଉଜ୍ଜୈନ ଯଦି ଯାଉଛନ୍ତି, ଏ ଜାଗାକୁ ଯିବାକୁ ଜମା ବି ଭୁଲିବେନି। କୃଷ୍ଣଙ୍କର ସବୁ ଲୀଳା ବିଷୟରେ ନା, ସବୁ ମାନେ ଯେତେ ତାଙ୍କର ଲୀଳା ଅଛି ନା, ସବୁ ବିଷୟରେ ଏଠି ପୁରା ଭଲସେ ଏକ୍ସପ୍ଲେନ୍ କରିକିରି, ମାନେ ଗୋଟେ ଗୋଟେ ଲୀଳା, ଗୋଟେ ଗୋଟେ ଅବତାର, ତାଙ୍କ ବିଷୟରେ ଏଠି ପୁରା ଲେଖା ହେଇଛି। ସେଇଟା ବି ଆପଣ ଦେଖିବେ, ସେଇ କୃଷ୍ଣ ସୁଦାମାଙ୍କ ପାଠଶାଳା ଯୋଉଠି ସନ୍ଦୀପନୀ ଆଶ୍ରମରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ କୃଷ୍ଣ।